ସୋ ହ୍ୟାଲୋ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ ବା ପ୍ରଥମ କବିତା ପଢ଼ିବା, ଯାହାର ନାମଟି ହେଲା ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଏବଂ ଏହି କବିତାର କବିଟି ହେଲେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ତ ଏହି ସୁନ୍ଦର କବିତାଟି ଆଜି ଆମେ ପଢ଼ିବା ଏବଂ କବିତାଟିକୁ ବୁଝିବାକୁ ଚେଷ୍ଟା କରିବା। ତ ପିଲାମାନେ ମନ ଧ୍ୟାନ ଦେଇ ଭିଡ଼ିଓଟିକୁ ଦେଖିବେ ଏବଂ କବିତାଟିକୁ ବୁଝିବାକୁ ଚେଷ୍ଟା କରିବେ। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଲେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତ ବିଦେଶୀ ଶାସନରେ ଆମ ଦେଶ ଅଧୀନ ଥିଲା। ତ ଆମେ ସମସ୍ତେ ଜାଣିଛେ, ଆମ ଦେଶ କେବେ ସ୍ୱାଧୀନ ଲାଭ କଲା? 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ। କିନ୍ତୁ ତା ଆଗରୁ ଆମେ ଦୀର୍ଘ 200 ବର୍ଷ ଧରି ବିଦେଶୀମାନଙ୍କ ଶାସନ ଅଧୀନରେ ଥିଲେ, ଆଉ ସେ ସମୟରେ ସେମାନେ ଆମକୁ ବହୁତ କଷ୍ଟ ଦେଉଥିଲେ ଏବଂ ବହୁତ ସାଂଘାତିକ ଭାବରେ ସେମାନେ ଆମକୁ ଶାସନ କରୁଥିଲେ। ଆମ ଦେଶର ଲୋକମାନେ ସେମାନଙ୍କଠାରୁ ଅନେକ ଅତ୍ୟାଚାରର ସମ୍ମୁଖୀନ ମଧ୍ୟ ହେଉଥିଲେ। ତ ତେଣୁକରି କବିତାରେ ଲେଖାଗଲା, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଲେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ତ ଯେତେବେଳେ ଆମ ଦେଶ ବିଦେଶୀ ଶାସନ ଅଧୀନରେ ଥିଲା, ତ ସେ ସମୟରେ ଆମ ଦେଶର ଲୋକମାନେ ଅନେକ କ୍ଲେଶ, ଅନେକ କଷ୍ଟ ଭୋଗୁଥିଲେ। ପିଲାମାନେ, କ୍ଲେଶର ଅର୍ଥ ହେଲା କଷ୍ଟ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତ ସେ ସମୟରେ ଆମେ ବିଦେଶୀ ଶାସନରେ ଅଧୀନରେ ଥିଲୁ, ତେଣୁକରି ଆମେ କଷ୍ଟ ଭୋଗୁଥିଲୁ। କିନ୍ତୁ ଆଜି ଆମେ ସ୍ୱାଧୀନ ହେଇସାରିଛେ, ତ ଆମକୁ ଆଉ କାହାକୁ ଡର ନାହିଁ। ତ ତେଣୁକରି ଆମ ଜାତୀୟ ଧ୍ୱଜାଟି ଫର ଫର ହୋଇ ଆଜି ଉଡ଼ୁଅଛି। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେହି କାମ, ଏଣିକି ଯେଉଁ କାମଟି ଭଲ ଆମେ ସେହି କାମ କରିବୁ, ଜାତିର ଇତିହାସେ ରହିବ ଆମ ନାମ। ତ ଯେଉଁ କାମ ଗୁଡ଼ିକ ଭଲ ସେହି କାମ ଆମେ କରିବୁ, ଯାହାଦ୍ୱାରା ଜାତିର ଇତିହାସରେ ଆମ ନାମ ରହିବ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏବଂ ଆମେ ନିଜ ନିଜର କର୍ତ୍ତବ୍ୟ ପଥ ଧରି ଅଗ୍ରସର ହୋଇବୁ, ଯାହାଫଳରେ ଜାତିର ଇତିହାସରେ ଆମ ନାମ ରହିବ ଏବଂ ଆମର ଜାତୀୟ ଧ୍ୱଜା ଫର ଫର ହୋଇ ସମ୍ମାନର ସହିତ ଉଡ଼ିବ। ତ ଆଗକୁ ବଢ଼ିବା ତୃତୀୟ ପଦକୁ। ତ ଏଠାରେ ଦେଖିବା ତୃତୀୟ ପଦରେ କ'ଣ ଲେଖା ହୋଇଛି। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତିଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତ ଏଠାରେ ଲେଖାଗଲା, ଭୋକିଲା ହୋଇ ଆଉ ରହିବେ ନାହିଁ କେହି। ତ ଆଉ କେହି ଭୋକିଲା ହୋଇ ରହିବେ ନାହିଁ। ଗୋଟିଏ ସମୟ ଥିଲା, ଯେଉଁ ସମୟରେ ଆମ ଦେଶର ଲୋକମାନଙ୍କୁ ଖାଇବାକୁ ମଧ୍ୟ ମିଳୁନଥିଲା। ସେମାନେ ଖାଇବା ପାଇଁ ଏଣେ ତେଣେ ହୋଇ ବୁଲୁଥିଲେ ଏବଂ ବହୁତ ଗରିବର ରେଖା ତଳେ ଥିଲେ। କିନ୍ତୁ ଆଜି ଆଉ ଭୋକିଲା ହୋଇ କେହି ରହିବେ ନାହିଁ। ତ ରଖିବୁ ଜାତିଟେକ ନିଜକୁ ବଳି ଦେଇ, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତ ଆଉ କେହି ଭୋକିଲା ହୋଇ ରହିବେ ନାହିଁ ଏବଂ ଆମେ ନିଜକୁ ବଳି ଦେଇ ମଧ୍ୟ ଆମ ଦେଶର ଟେକ ରଖିବୁ। ଆମ ଦେଶର ଟେକ, ଟେକର ଅର୍ଥ ହେଉଛି ସମ୍ମାନ। ନିଜକୁ ବଳି ପଛେ ଦେବା, କିନ୍ତୁ ଆମ ଦେଶର ସମ୍ମାନକୁ ରଖିବା ଏବଂ ସ୍ୱଦେଶ ସେବାକୁ ନିଜ ଜୀବନର ବ୍ରତ କରିବା। ସ୍ୱଦେଶ ସେବା, ସ୍ୱଦେଶ ସେବାର ଅର୍ଥ ନିଜ ଦେଶର ସେବାକୁ ନିଜ ଜୀବନର ବ୍ରତ କରିବା। ବ୍ରତ ମାନେ ଲକ୍ଷ୍ୟ କରିବା, ଯାହାଫଳରେ ଆମ ଜାତୀୟ ଧ୍ୱଜା ଫର ଫର ହୋଇ ସମ୍ମାନର ସହିତ ଉଡ଼ିପାରିବ। ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର ଜଣେ କିଏ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ଆଉ ଅଛୁଆଁ ହୋଇ କେହି ନାହିଁ, ସମସ୍ତେ ଆମ ଭାଇ ଏବଂ ସଭିଙ୍କ ହିତ ପାଇଁ, ସଭିଙ୍କ ମଙ୍ଗଳ ପାଇଁ ଆମେ କାମ କରିବୁ। ସମସ୍ତେ ଆପଣାର, ଆଉ କେହି ପର ନୁହେଁ, ସମସ୍ତେ ନିଜର, ସମସ୍ତେ ଆମେ ଭାଇ ଭାଇ। ତ ସମସ୍ତେ ଆମେ ନିଜର ଏକା, ଯାହାଫଳରେ ଆମେ ସମସ୍ତେ ମିଶି କାମ କରିବା ଏବଂ ନିଜ ଦେଶକୁ ଆଗେଇ ନେବା, ଯାହାଫଳରେ ଆମ ଜାତୀୟ ଧ୍ୱଜା ସମ୍ମାନର ସହିତ ଦେଶ ବିଦେଶରେ ମଧ୍ୟ ଉଡ଼ିପାରିବ। ପିଲାମାନେ, ତୁମେ ସମସ୍ତେ ଜାଣିଥିବ, ଏମିତି ଗୋଟେ ସମୟ ଥିଲା କି ଆମ ଦେଶରେ ଛୁଆଁ ଅଛୁଆଁ ଭେଦଭାବ ଏପରିକା ଅନେକ ଗୁଡ଼ିଏ କୁସଂସ୍କାର ଥିଲା। ଥିଲା, ଯେଉଁଟାକି ଇଂରେଜମାନେ ହିଁ ଆମ ଦେଶର ଲୋକମାନଙ୍କ ମଧ୍ୟରେ ଏକତା ଭାଙ୍ଗିବା ପାଇଁ ଏବଂ ନିଜ ନିଜ ଲୋକ ମଧ୍ୟରେ ଶତ୍ରୁତା କରିବା ପାଇଁ ଏପରି ଅନେକ ଗୁଡ଼ିଏ କୁସଂସ୍କାର ଆମ ଭିତରେ ଛାଡ଼ି ଦେଇଥିଲେ, ଯାହାଫଳରେ ଆମେ ନିଜ ନିଜ ଭିତରେ କଳିକଜିଆ କଲେ ଏବଂ ଏକତା ହରାଇଲେ ଏବଂ ତାହାର ସୁଯୋଗ ନେଇ ସେମାନେ ଆମକୁ ଶାସନ କଲେ। କିନ୍ତୁ ଆଜି ଆଉ ସେପରିକା ନାହିଁ। ଆଜି କେହି ଛୁଆଁ ଅଛୁଆଁ, ଆପଣା ପର କେହି ନୁହେଁ। ସମସ୍ତେ ଆମେ ଭାଇ ଭାଇ, ଆମେ ସମସ୍ତେ ଭାରତୀୟ ଏକ ଏବଂ ଆମେ ସମସ୍ତେ ମିଶି ଆମ ଭାରତ ମାଆର ହିତ ପାଇଁ କାମ କରିବା। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପୁଣି ଆମେ ନିଜ ଦେଶରେ ବିବିଧ କାରଖାନା ଖୋଲିଦେବା, ବିଭିନ୍ନ କାରଖାନା ଖୋଲିଦେବା ଏବଂ ସେହି କାରଖାନା ଗୁଡ଼ିକରୁ ଅନେକ ଦ୍ରବ୍ୟ ଉତ୍ପନ୍ନ ହେବ। ଉତ୍ପନ୍ନ, ଉତ୍ପନ୍ନର ଅର୍ଥ ଉତ୍ପନ୍ନ ହେବ। ଯଦି କାରଖାନା ଗଢ଼ି ଉଠିବ, ଦ୍ରବ୍ୟ ଉତ୍ପନ୍ନ ହେବ, ତାହେଲେ ଅସଂଖ୍ୟ କାରିଗର ମଧ୍ୟ ଗଢ଼ି ଉଠିବେ, ଯାହାଫଳରେ ଆମ ଦେଶର କାରିଗରମାନଙ୍କୁ ରୋଜଗାର ମିଳିବ ଏବଂ ସେମାନଙ୍କ ଜୀବନ ଧରଣର ମାନ ମଧ୍ୟ ଉନ୍ନତ ହେବ। ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଲେଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ହେଉଛେ ବୀର ଜାତି, ଆମେ କାହା ଆଗରେ ମଥା ନୋଇବୁ ନାହିଁ। କରିବୁ ପ୍ରାଣ ଦେଇ କରିବୁ ଯେ କଥା ଏବଂ ଆମେ ସେହି କାମ କରିବୁ ଯେଉଁଟା ଆମେ କହିବୁ। ମରତେ ଖେଲେଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ମର୍ତ୍ତ୍ୟରେ ବା ଏଇ ଧରାପୃଷ୍ଠରେ ସେହି ସୁଷମା ଖେଲେଇବୁ, ସ୍ୱର୍ଗର ସୁଷମା ଖେଲେଇବୁ। ସୁଷମାର ଅର୍ଥ ହେଉଛି ସୌନ୍ଦର୍ଯ୍ୟ। ପୁଣି ବର୍ତ୍ତମାନ ଶେଷ ପଦଟିକୁ ଆଗକୁ ବଢ଼ିବା। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଜ୍ଞାନ ବିଜ୍ଞାନରେ କାହା ପଛରେ ରହିବୁ ନାହିଁ। ତ ଯିଏ ଯେଉଁଠି ଅଛ, କୋଟି କୋଟି ଭାରତୀୟ ସନ୍ତାନ ସମସ୍ତେ ପ୍ରତିଜ୍ଞା କର କି ଆମେ ଜ୍ଞାନ ବିଜ୍ଞାନରେ କାହା ପଛରେ ନୋହିବୁ ନାହିଁ ଏବଂ ଆମ ଜାତୀୟ ଧ୍ୱଜାକୁ ଫର ଫର କରି ଉଡ଼େଇବୁ ଦେଶ ବିଦେଶରେ। ତ ପିଲାମାନେ, ତୁମେ ସମସ୍ତେ ଜାଣିଥିବ କି ଯଦି ଗୋଟିଏ ଦେଶକୁ ଉନ୍ନତି କରିବାର ଅଛି ଆଜିକା ଦିନରେ, ତାହେଲେ ଜ୍ଞାନ ବିଜ୍ଞାନରେ ତାକୁ ଯଥେଷ୍ଟ ଆଗକୁ ବଢ଼ିବାକୁ ପଡ଼ିବ। ଯେଉଁ ଦେଶ ଜ୍ଞାନ ବିଜ୍ଞାନରେ ଯେତେ ଆଗକୁ, ସେ ଦେଶ ସେତେ ଉନ୍ନତି କରି କରି ଚାଲିଛି। କାହିଁକି ଆମେରିକା, ୟୁରୋପ ଏଇ ଦେଶ ଗୁଡ଼ାକ ଏତେ ଆଗରେ ଅଛନ୍ତି? ସେମାନେ ଜ୍ଞାନ ବିଜ୍ଞାନରେ ବହୁତ ଆଗରେ ଅଛନ୍ତି। କିନ୍ତୁ ଆମେ ଭାରତୀୟ ମଧ୍ୟ ଜ୍ଞାନ ବିଜ୍ଞାନରେ ଆଉ ପଛେ ନୁହଁ। ଆମେ ମଧ୍ୟ ଜ୍ଞାନ ବିଜ୍ଞାନରେ ବହୁତ ଆଗକୁ ଗଲୁଣୁ। ଯେମିତିକି ଏବେ ଏବେ ସମସ୍ତେ ଜାଣିଥିବେ କି ଯେଉଁ ଚନ୍ଦ୍ରଯାନ 3 ଆମେ ପଠାଇଥିଲୁ ଚନ୍ଦ୍ରପୃଷ୍ଠକୁ, ତାହା ସଫଳତାର ସହିତ ସେହି ଚନ୍ଦ୍ରପୃଷ୍ଠରେ ଅବତରଣ କରିସାରିଛି, ଯାହା ଭାରତୀୟମାନଙ୍କର ଏକ ଗର୍ବର କଥା। କବିତାଟି ଏଠାରେ ଶେଷ ହେଉଛି ଏବଂ ଯଦି କବିତାଟି ପଢ଼ି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଏଟାକୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହି କବିତାଟିକୁ ପଢ଼ି ବୁଝିବାର ସୁଯୋଗ ପାଇପାରିବେ।